ଆଚ୍ଛା ନଟିଆ ବାବୁ ଆପଣ ପୁଅ ଯଦି ଗାଡି ଖଣ୍ଡେ କିଣିଲେ ଆପଣଙ୍କର କର୍ତ୍ତବ୍ୟ କଣ ବ୍ଲକ ଅଫିସ ଯାଇଥାନ୍ତେ ରାସନ କାର୍ଡରୁ ନାଁଟା କାଟିଥାନ୍ତେ ହେଲେ ଆପଣ କଣ କଲେ ମତେ କୁହନ୍ତୁ 4 ମାସ ହେଲା ପଟି ମାରି ଖାଉଛି ଆଉ କଣ କରିବି ଓ ମୁହଁରେ ଆପଣ କହୁଛନ୍ତି 4 ମାସ ପଟି ମାରି ଖାଇଲେଣି ବୋଲି ଛି ହଉ ଟୋଟାଲ ଆପଣଙ୍କର ଫାଇନ୍ ପଡିଛି 75,000 ବ୍ଲକ ଅଫିସ ଯିବେ ଫାଇନ୍ ଟା ଭରିବେ ତାପରେ 4 ମାସ ଖାଆନ୍ତୁ 5 ମାସ ଖାଆନ୍ତୁ ଆଇ ଡୋଣ୍ଟ କେୟାର ଏ କାହାକୁ ପଚାରି ସାର୍ ଆଉ ଆମେ ଶୁଣିବୁ ପତ୍ର ସାର୍ ଶୁଣ କିଏ ଗୋଟେ କଣ ଦିଆ ନିଆ କରି ଗୋଟେ ଫାଇନ୍ ନାଟା ମନେ ରଖିଥିବ ମଞ୍ଜୁଲତା ବାରିକ ଜାଣିଲ ଚିଣ୍ଟୁ ବାବୁ ଆଜିକାଲି ଲୋକଙ୍କୁ ଆଉ ବୁଝେଇ ହବନି ସରକାର ଇନ୍ଦିରା ଆବାସ ଯୋଜନା ହଉଛି ଗରିବ ମାନଙ୍କ ପାଇଁ ଆଉ ୟାକୁ ଯଦି ବଡ ବଡିଆ ଲୋକ ସବୁ ହାତେଇବେ ତାହେଲେ ଆମେ କଣ କରିବା ୟାର କିଛି ଗୋଟେ ପଦକ୍ଷେପ ନବାକୁ ପଡିବ ନିହାତି ସାର୍ ସେ ଲୋକକୁ ଦେଖୁଛନ୍ତି A few moments later. ହଁ ସେ ଲୋକ ଉପରେ ମୋର କାଇଁ ଡାଉଟ୍ ହଉଛି ଚାଲନ୍ତୁ ତାଙ୍କୁ ଟିକେ ଇନଭେଷ୍ଟିଗେସନ କରିଦବା ନିହାତି ତମର ଡାଉଟ୍ ହଉଛି ମାନେ ଇନଭେଷ୍ଟିଗେସନ କରିବାଟା ଫାଇନାଲ ଆସ ଆଜ୍ଞା ନମସ୍କାର ନମସ୍କାର ଆକ୍ଚୁଆଲି କଥା କଣ କି ଆମେ ସରକାରଙ୍କ ତରଫରୁ ଆରେ ବାବୁ ସିଏ କଣ କହୁଥିବ ତମେ କାଇଁ ପାଟିରେ କାଇଁ ହାତ ଦେଲ ତୋର କିଛି କହିବା ଦରକାର ନାହିଁ ମୁଁ କହିବି ସେ ଆଜ୍ଞା କଥା କଣ କି ମୋ ସାନ ଭାଇଟା ନୂଆ ଗଭର୍ଣ୍ଣମେଣ୍ଟ ଚାକିରି ପାଇ ଆଚ୍ଛା ତ ଆମେ ତାରି ପାଇଁ ଗୋଟେ ଭଲ ଝିଅଟେ ଖୋଜୁଛୁ ଆଉ ଯଦି ଆପଣଙ୍କ ନଜରରେ କିଏ ଭଲ ଝିଅ ଅଛି ଆମକୁ ଟିକେ ଜଣାନ୍ତୁ ରିସ୍ତା ଆଗକୁ ବଢେଇବା ଆଉ ନଜରରେ ଅଛି କଣ ମୋର ବା ଗୋଟେ ଝିଅ ଅଛି ଆପଣଙ୍କ ଝିଅ ଅଛି ହଁ ଆଉ ତ ଲେଟ୍ କାହିଁ କରୁଛନ୍ତି ଡାକୁନାହାନ୍ତି ଡାକି ଦଉଛି ଆଲୋ ବା କାଳି ଆଇଲୋ ଇଏ ହଉଛି ଆଜ୍ଞା ମୋ କାଳି କାଳି ଟିକେ ନଈ ପଇଲୁ ଆଜ୍ଞା ଇଏ ହଉଛି ଓଡିଶା ସୁନ୍ଦରୀ କାଳି ଇଏ ଆପଣଙ୍କ ଝିଅ ହଁ ଆଚ୍ଛା ବବୁଲ ବାବୁ ଝିଅ ତ ଆମେ ଦେଖିଲୁ ପସନ୍ଦ ବି ଆମର ଆସିଲା ମୋ ଭାଇ ଗଭର୍ଣ୍ଣମେଣ୍ଟ ଚାକିରିଟା କରିଛି ଆଉ ବାକି ରହିଲା ଆପଣଙ୍କ ଘର ଦ୍ୱାରକୁ ଦେଖିକି କାହିଁ ଲାଗୁନି ଆପଣ ଯୌତୁକ ଦେଇପାରିବେ ତ ମୁଁ କୋଉ ଭରସାରେ ମୋ ଭାଇକୁ ଆପଣଙ୍କ ଝିଅ ସହିତ ବାହାଘର କରେଇବି ଆଜ୍ଞା ଏ ଘର ଦେଖିଲେ କଣ ହବ ଡାହାଣ ପଟକୁ ଟିକେ ଅନଉନାହାନ୍ତି ତିନିଟା ଲାଟା ମୋର ଆଉ ଏପଟେ ବାଁ ପଟକୁ ଅନାନ୍ତୁ ତା ଭିତରେ ଗୋଟେ କାର ଅଛି ସେଇଟା ବି ମୋର ଆଉ ଶୁଣୁନାହାନ୍ତି ମତିଆ ପାଖରେ ଗୋଟେ 25 ଏକର ସେଇଟା ମୋ ଝିଅ ନାଁରେ କରିଦେଇଛି ଆଚ୍ଛା ବବୁଲ ବାବୁ ଆଜ୍ଞା ଆପଣଙ୍କ ଟୋଟାଲ ସମ୍ପତ୍ତି କେତେ କୋଟି ଖଣ୍ଡ ହବ ଇଏ ସାର୍ 4-5 କୋଟି ହବ 4-5 କୋଟି ତ ହଁ ଆଚ୍ଛା ଆପଣଙ୍କର ଫୁଲ ନାଁଟା ବବ୍ରୁ ଭାନୁ ସୁନ୍ଦର ରାୟ ଆଜ୍ଞା ଆଚ୍ଛା ବବୁଲ ବାବୁ ଆମେ କୌଣସି ଝିଅ ଦେଖିବା ପାଇଁ ଆସିନଥିଲୁ ଆଉ ଆମେ ସରକାରଙ୍କ ତରଫରୁ ଇନ୍ଦିରା ଆବାସର ସର୍ଭେ କରିବା ପାଇଁ ଆସିଥିଲୁ ये फंस गया सीएम ଯେହେତୁ ଆପଣଙ୍କର ଏତେ କୋଟି କୋଟି ସମ୍ପତ୍ତି ଅଛି ଆଉ କୋଉ ବାଳକୁ ଇନ୍ଦିରା ଆବାସ ଫର୍ମଟା ପକେଇଥିଲେ ହଉ ଆମେ ଆପଣଙ୍କ ନାଁଟା ରାସନ କାର୍ଡରୁ କାଟି ଦଉଛୁ ଆଉ କଣ ସାର୍ ଆସନ୍ତୁ ସାରେ ସାରେ